ଲିଙ୍ଗରାଜଙ୍କ ଦର୍ଶନ କଲେ ରାଷ୍ଟ୍ରପତି। ମହାଦେବଙ୍କ ନିକଟରେ ମହାମହିମଙ୍କ ଜଳାଭିଷେକ। ଦେଶବାସୀଙ୍କ ପାଇଁ ଶୁଭ ମନାସିଲେ ଦ୍ରୌପଦୀ ମୁର୍ମୁ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଗସ୍ତର ଦ୍ୱିତୀୟ ଦିନରେ ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି। ସକାଳ ପ୍ରାୟ 9:05 ରାଜଭବନରୁ ବାହାରି 9:15 ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ସାଙ୍ଗରେ ଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ଝିଅ ଇତିଶ୍ରୀ ମୁର୍ମୁ। ମନ୍ଦିରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ଖୋର୍ଦ୍ଧା ଜିଲ୍ଲାପାଳ, ବିଏମ୍ସି କମିଶନର ଓ ପୋଲିସ କମିଶନର। କଡ଼ା ସୁରକ୍ଷା ଭିତରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବା ପରେ ବିନ୍ଦୁସାଗରରେ ଯାଇ ପାଦ ଧୋଇଥିଲେ ରାଷ୍ଟ୍ରପତି। ଏହାପରେ ତିନି ନିଯୋଗ ସମ୍ପାଦକ ମହାମହିମଙ୍କୁ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ପ୍ରଥମ ସିଦ୍ଧ ଗଣେଶଙ୍କ ନିକଟରେ ପୂଜା ପରେ ଗର୍ଭଗୃହରେ ଲିଙ୍ଗରାଜଙ୍କ ନିକଟରେ ଜଳାଭିଷେକ ଓ କ୍ଷୀରାଭିଷେକ କରିଥିଲେ। ମହାମହିମଙ୍କୁ ପୂଜାର୍ଚ୍ଚନା କରାଇଥିଲେ ବଡ଼ୁ ନିଯୋଗ ସମ୍ପାଦକ କମଳାକାନ୍ତ ବଡ଼ୁ। ଏହାପରେ ମା ପାର୍ବତୀ, ଭୁବନେଶ୍ୱରୀ, ବୃଷଭ ଓ ଗରୁଡ଼ ସ୍ତମ୍ଭ ଦର୍ଶନ କରିଥିଲେ। ଶେଷରେ ଭିଭିଆଇପିଙ୍କ ପାଇଁ ଉଦ୍ଦିଷ୍ଟ ଥିବା ରେଜିଷ୍ଟରରେ ଦସ୍ତଖତ କରି ନିଜ ବାର୍ତ୍ତା ଦେଇଥିଲେ ମହାମହିମ। ଓ ସ୍ନିଗ୍ଧ ପରିବେଶ ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ କରି ମୁଁ ଦିବ୍ୟ ଆନନ୍ଦ ଲାଭ କରିଛି। ଦେଶବାସୀଙ୍କ ସୁଖ ସମୃଦ୍ଧି ତଥା ବିଶ୍ୱ କଲ୍ୟାଣ ପାଇଁ ମୁଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ପ୍ରଥମେ ସିଦ୍ଧ ଗଣେଶଙ୍କ ପାଖରେ ତାଙ୍କର ଦର୍ଶନ ପୂଜା ହେଲା। ସିଦ୍ଧ ଗଣେଶଙ୍କ ପାଖରେ ତାଙ୍କର ପାଳିଆ ସେବକ ଶଶିଭୂଷଣ ମଗ୍ଦମ ତାଙ୍କୁ ପୂଜା ଅର୍ଚ୍ଚନା କରାଇଲେ। ତାପରେ ସେହି ବ୍ୟବସ୍ଥା ଅନୁଯାୟୀ ଯାହା ଗର୍ଭଗୃହରେ ବଡ଼ୁ ନିଯୋଗର ସମ୍ପାଦକ ତାଙ୍କୁ ଜଳାଭିଷେକ କଲେ। ତେଣୁ ପ୍ରଥମ କରି ଆମ ଓଡ଼ିଆ ଘରର ଝିଅ ଯେତିକି ଭାରତର ରାଷ୍ଟ୍ରପତି ହେଇଛୁ ସେଥିପାଇଁ କି ଆମକୁ ଗୌରବ ମନେ ହେଉଛି ଏବଂ ଆମେ ସେଥିପାଇଁ କି ଗର୍ବିତ ଅଛୁ। ସବୁ ଯେମିତି ଆମର ମହାମହିମ କି ଆମେ ଯେମିତି ପାଛୁଡ଼ି ନେବା କଥା ଭାରି ଖୁସି ଲାଗିଛି ଆଉ ବହୁତ ଆନନ୍ଦିତ, ଯାହାକି ଆଜି ମହାମହିମ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କଲେ। ଆଉ ଫେରିଲା ବେଳେ କିଛି ସେବାୟତ ତାଙ୍କୁ ଆମର କହିଥିଲେ, ଆମ ସ୍ୱତନ୍ତ୍ର ଯେଉଁ ଆଇନ ଯେଉଁ ଅଟକି ଯାଇଅଛି ସେ ବିଷୟରେ ମଧ୍ୟ କହିଥିଲେ, ତା ମଧ୍ୟ ସେ ଗ୍ରହଣ କରିତେ ଶୁଣିଥିଲେ ନିଶ୍ଚୟ। ସେଇଟା ବି ଆହୁରି ମନ ବିନ୍ଦୁ ସରୋବର, ଯେଉଁଟାକି ଆମର ଗୋଟେ ସରୋବର ଭିତରେ ବିଭିନ୍ନ ସରୋବର, ସେଇଟା ବି ଆହୁରି। ସେପଟେ ରାଷ୍ଟ୍ରପତିଙ୍କ ଲିଙ୍ଗରାଜ ମନ୍ଦିର ପରିଦର୍ଶନ ଭିତରେ କିଛି ନିଆରା ଚିତ୍ର ଦେଖିବାକୁ ମିଳିଥିଲା। ବିନ୍ଦୁ ସାଗରରୁ ପାଦ ଧୋଇ ଫେରିବା ବେଳେ ରାଷ୍ଟ୍ରପତିଙ୍କୁ ଗୋଲାପ ଦେଇ ହାତ ମିଳାଇଥିଲେ କିଛି କୁନି ଛାତ୍ରୀ। ରାଷ୍ଟ୍ରପତି ମଧ୍ୟ ସେମାନଙ୍କ ସହିତ ଫଟୋ ଉଠାଇବା ସହ ପାଠପଢ଼ା ବିଷୟରେ ପଚାରିଥିଲେ। ସେହିପରି ମନ୍ଦିର ପରିଦର୍ଶନ ପରେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଜମା ହୋଇଥିବା ଲୋକଙ୍କ ଭିଡ଼ ଭିତରକୁ ଯାଇ ଅଭିବାଦନ ଜଣାଇବା ସହ ଫଟୋ ଉଠାଇଥିଲେ। तुम्हारा नाम क्या है और आज स्कूल क्यों नहीं गई थी? आपसे रोज लिए प्रेसिडेंट? हाँ। कैसा लगा पहली बार आप प्रेसिडेंट से मिले? इतने छोटे बच्चे हो, यहाँ के उड़ीसा के हैं प्रेसिडेंट, आपसे आके बातचीत की, इतने लोग थे फिर आपके साथ आके बातचीत की, कैसा लगा आपको? बहुत अच्छा लगा। ମନ୍ଦିର ପରିଦର୍ଶନ ପରେ ଉପସ୍ଥିତ ଥିବା ସେବାୟତଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବା ପରେ ସେମାନଙ୍କ ସହ ଫଟୋ ଉଠାଇଥିଲେ ମହାମହିମ। ସେହିପରି ରାଷ୍ଟ୍ରପତିଙ୍କୁ ଲିଙ୍ଗରାଜର ଦାମୋଦର ବେଶରେ ଏକ ଫଟୋ ଉପହାର ଦେଇଥିଲେ ଖୋର୍ଦ୍ଧା ଜିଲ୍ଲାପାଳ। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ର ଓ ପ୍ରଦୀପ୍ତଙ୍କ ସହ ଅଭିନୟ ଆଶୁତୋଷ ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।